ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜା ପୋଖରୀଠାରେ 107ତମ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଉତ୍ସବର ତୃତୀୟ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ପୌରୋହିତ୍ୟ କରିବା ସହିତ ମିର୍ଜା ପୋଖରୀ ଚନ୍ଦନ ଯାତ୍ରାର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ମଞ୍ଚାସୀନ ହୋଇ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଣିଖମ୍ବ ଗୋପାଳ ଗାଁ ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହେଉଥିବା ଚନ୍ଦନ ଯାତ୍ରା ସଫଳତା କାମନା କରିଥିଲେ। ଯୁବନେତା ବିକ୍ରମ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 107 ବର୍ଷର ପୁରାତନ ପରମ୍ପରା ଜାରି ରଖିବାରେ କମିଟି କର୍ମକର୍ତ୍ତାଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି କହିଥିଲେ। ତେବେ ଏହି ଉତ୍ସବ ମାଧ୍ୟମରେ ବାଲେଶ୍ୱର ଭାଇଚାରାର ପରମ୍ପରାକୁ ବଜାୟ ରଖିବାକୁ ଶ୍ରୀ ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଶିକ୍ଷକ ହରିପଦ ଭୂୟାଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷର ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ବିଶେଷକରି ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ସହିତ ଜନସାଧାରଣଙ୍କୁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। କମିଟିର ଉପସଭାପତି ଶ୍ରୀକାନ୍ତ ବୁଗୁଡାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଚନ୍ଦନ ଯାତ୍ରାର ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ ମିଶ୍ର ସାହିରୁ ଶ୍ରୀ ମଦନ ମୋହନଙ୍କ ବିଗ୍ରହକୁ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା ପରେ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହୋଇଥିଲା। ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସି ନିଜ ନିଜ ପସରା ମେଲାଇଥିବା ଦେଖିବାକୁ ମିଳିଛି। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସଙ୍ଗୀତ ବିଚିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରଙ୍କ ଯାଦୁକରୀ ସଙ୍ଗୀତକୁ ଦର୍ଶକମାନେ ଦୀର୍ଘ ସମୟ ଉପଭୋଗ କରିଥିଲେ। ସରୋଜ କୁମାର ଲେଙ୍କା, ଅନୁପ କୁମାର ସ୍ୱାଇଁ, ମନୋଜ କୁମାର ଦାସ, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ନାରାୟଣ ଦତ୍ତ, ରଞ୍ଜିତ ବେହେରା, ଧୀରଜ ମହାନ୍ତି, ଭାରତଭୂଷଣ ଦାସ, ସୁମନ୍ତ ସାହୁ, ଚିତ୍ତରଞ୍ଜନ ମହାନ୍ତି, ବୀରେନ୍ଦ୍ର କର, ସୂର୍ଯ୍ୟ ସୁନ୍ଦର ସେନ, ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24।